ସୁନାହଣ୍ଡା ପାଇବା ପାଇଁ ଚାଲିଥିଲା ଗୁପ୍ତ ପୂଜା ଆଉ ଏଥିପାଇଁ ନରପୋଳି ଖୋଜା ହେଉଥିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି ଖାଲି ଅଭିଯୋଗ ନୁହେଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୂଜକ ଓ କର୍ତ୍ତାଙ୍କୁ ମଧ୍ୟ ଉତ୍ତମ ମଧ୍ୟମ କରି ବହେ ଛେଚିବା ପରେ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ ଏମିତି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ କରଞ୍ଜକଟା ଗାଁରେ ଆମେ

ଫଳରେ ଗାଁ ଲୋକେ ସେମାନଙ୍କୁ ପୂଜାର କାରଣ ପଚରା ଉଚରା କରିବାରୁ ସେମାନେ ସଠିକ ଉତ୍ତର ଦେଇ ପାରି ନଥିଲେ ଏଥିରେ ଲୋକେ ଉତ୍ୟକ୍ତ ହୋଇ ପୂଜକଙ୍କ ସହ କର୍ମକର୍ତ୍ତାମାନଙ୍କୁ ବହେ ଛେଚିବା ସହ ପୋଲିସକୁ ଖବର ଦେଇଥିଲେ ତେବେ ସେମାନେ ଗୁପ୍ତ ଧନ ବା ସୁନା ହଣ୍ଡା ପାଇବାକୁ ଏହି ପୂଜା କରୁଥିଲେ ବୋଲି ସ୍ୱୀକାର କରିଛନ୍ତି ଏହି ଗୁପ୍ତଧନ ପାଇବା ପାଇଁ ନରବଳି ଦେବାକୁ ଉଦ୍ୟମ କରୁଥିଲେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି ଖବର ପାଇ ପୋଲିସ ସେମାନଙ୍କୁ ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିଛି ପୂଜାର୍ଚ୍ଚନା କରୁଥିବା ଲୋକଙ୍କୁ ପୋଲିସ ଗିରଫ କରିବା ସହ ସେମାନେ ବ୍ୟବହାର କରିଥିବା କୋଦାଳ ଶାବଳ ପୂଜା ସାମଗ୍ରୀ ଆଦି ଜବତ କରିଛି ঘটনা সম্পর্কের গাঁ লোক পচরা উচরা করুবা পুলিশ পক্ষ কুহযাই আমি সেমনি খবর পাইলু সকালে যে করঞ্জকোট গাঁ র বাড়া পিটা করা যাই বলে তো খবর পাইকি পাই মুাফ কুকি যাই সেটার আমি দেখি যে গোটে গাত খোলা হয়েছি আছে সেটি পূজা পাঠ হয়েছি কিন্তু বড়ি সম্পর্কিত সেমি কিছু সূচনা নাই কিংবা কিছু আমি সেটি দেখা পাইলু নত্যক্ত লোক গাঁ লোক বাড়াইলে কিছু ଉଦ୍ଧାର କରିକି ନେଇ ଆସିଛୁ ଆଉ କଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା ସେଥିପାଇଁ ଆମେ ବର୍ତ୍ତମାନ ଗାଁ ଲୋକଙ୍କୁ ପଚରା ପଚାରି ଚାଲିଛି ଆଜିର ବିଜ୍ଞାନ ତଥା ଅତ୍ୟାଧୁନିକ ଯୁଗରେ ପୁଣି ଗୁଣି ଗାରେଡି ଓ ଗୁପ୍ତଧନ ନିଶା ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ ବ୍ୟୁରୋ ରିପୋର୍ଟ ଫ୍ରି ଟୁ ସ୍ପିକ୍ ଇନ୍